Dil Dosti music. नमस्कार व्यूअर्स, दिल दोस्ती म्यूजिक राव एक एंटरटेनिंग अध्याय को आपन मानको बहुत बहुत स्वागत। आजिरो एपिसोड टी बहुत खास कारण नितिदिन आमे आपन को अनेक एमिति अतिथि सहित भेटघाट करै थाउ जहां को बोधवे आपन चिन्हंती बा बोधवे आपन प्रथम थर करी देखंती, किंतु आज आम गहन रे एमिति जने अतिथि अछंती से ओडिया माटी पई नुआ नुहंती, से आम चैनल्स पई नुआ नुहंती। खास करके जदि तरंग चैनल हो बा जेकोनसे चैनल रो डांस रियलिटी शोज झूम ओडिशा झूम एथर नाचिबे मा हो बा एबि एमिति अनेक रियलिटी शोज रे जे निजर जजमेंट रो जादू देखैछंती एवं खास खास से होउछंती आम ओडिया माटी रो जने एमितिया कोरियोग्राफर बा नृत्य निर्देशक जे जुम्बा भलिया गोटे डांस स्टाइल को केवल ओडिशा नुहे केवल भारतवर्ष नुहे बरंग अमेरिका मध्य जाइकि से यही डांस स्टाइल को परिचित करैछंती एवं खास आम ओडिया माटी रो संतान भावरे गौरव अर्जन करछंती। नन अदर दैन लेट मी वेलकम फर्स्ट ऑफ ऑल वन ऑफ द फाइनेस्ट कोरियोग्राफर्स दिस सॉइल हैज एवर प्रोड्यूस्ड ए माटी जन्म करथिबा जणे एभली टैलेंट नन अदर दैन अनुपम। वेलकम आपनकु बहुत बहुत स्वागत दिल दोस्ती म्यूजिक को। एवं अच्छा आपण प्रथमे तो निज ना साइड रे जेमिते कि स्टाइलिश कोरियोग्राफर्स लेखंती समस्ते अनुपम जेड नायक जेड मीन्स जुम्बा अनुपम जी कोरियोग्राफर जी ओके तो सी जेड रो अर्थ होला मु जुम्बा को भल पाइली सो मु ताको जेड रो आनी देली। अनुपम आपण को सहित बहुत कथा हबार अछि एना आपणकर कृतित्व विषय व्याख्या करिया गेले दिल दोस्ती म्यूजिक रो एपिसोड सरी जिवो, किंतु आपण होउछंती सेभळी जणे प्रतिभा ओडिशा माटी रो जन्म होइछंती किंतु आज विदेशिनी मानंकु जाई फुल रो रिदम रे नचौछंती एवं एमती अनेक अमेरिका रे खास करके आम ओडिया संस्कृति बॉलीवुड डांस सबुर प्रचार प्रसार आपण करुछंती अमेरिका रे दैट टू तेबे अमेरिका रे आपण आम माने जदि आमे ओडिया समस्त एठी चाहि थांते जे अमेरिका को आमे केमिति हमर उत्तर दबा ताले अनुपम होचंती हमर उत्तर बहुत बढ़िया उत्तर दोउछंती, किंतु प्रथमे पचारिबी दिल दोस्ती म्यूजिक एई तीनोटी शब्द आपण को जीवन रे कोन महत्व रखे। बहुत बहुत प्रथमे मु धन्यवाद जणीबी ओडिसावासी मानंकु तांकर भल पाइबा ओ तांकर स्नेह जोग मु जेते आगु गासछि एंड थैंक यू सो मच सिद्धार्थ एते बढ़िया गोटे इंट्रोड्यूस करथवा जोगु। सो दिल दोस्ती आउ म्यूजिक एई तीनटा आमर सबुट इम्पोर्टेंट कारण दिल आउ जतर दोस्ती आउ म्यूजिक राइट बिल्कुल सो तीनटा को आम लाइफ रे बहुत इम्पोर्टेंट एई तीनटा जदि नाही आम लाइफ मु कहिबी शून्य। वाओ आमे माने केवल से जो गोटे वीडियो मझेरे मु देखुथली फेसबुक रे एवं से जो जाई फुल ट्यून रे विदेशिनी मानक आपण डांस करै छथि सेठी माने इनक्रेडिबल हैट्स ऑफ। जाइफुल विषय मु कहबा चाहि चाहू छी माने मु अमेरिका रे बहुत गुड इंटरव्यूज दे छी जाइफुल विषय रे बट मु ओडिसा माटी रे मु फर्स्ट ए सीधा तुमको मु दो छी ता विषय रे किछि इन्फॉर्मेशन। फर्स्ट टाइम मु जाइफुल त मु गीत को मु भाबिली मु ए गीत रे मु जुम्बा करबी कारण आमे बहुत गुड बॉलीवुड ट्रैक्स एंड जुम्बा ट्रैक्स को आमे आमे फिटनेस रे आमे तंको ट्रेनिंग दो बट जत मु जाइफुल गीत सुनली मु ए गीत रे एते बढ़िया जिंस हे परिबो कई कई भावि नथिबे सो मु ताको कोन कली ताको बहुत सिंपल मूव्स रखली कारण से माने फर्स्ट टाइम पे करूछंती सो दे शुड नॉट फील एनी डिफिकल्टीज ड्यूरिंग माय मूव्स सो ताको बहुत ब्रेक डाउन कली बहुत इजी कली मूव्स को सो दैट दे कैन फॉलो माय स्टाइल आउ से माने सेटा को फॉलो कले बहुत एंजॉय कले आउ सेटा वर्तमान सारा ओडिसा देखिछि आउ भारत भी देखिछि। आपनकर जीवनटा खास करके गुडे जाजाबर भलिया पलटिछि दैट्स सो ट्रू माने को जगह रे आपन परमानेंट नहांती छोट बेले आपणकर जन्मस्थल होची पुरी पुरी रु बड़ पवित्र स्थान बोधवे भारत वर्ष रे नाही पृथ्वी मुष्टे काय मुकै पृथ्वी मुष्टे नाही से प्रभु जगन्नाथ स्वयं अछन सेडी स्वयं सेटी अछंती एवं सेठू बाहरी की आज अमेरिका रे टिके चुंबक चुंबक जानिबा ए जर्नीटा केमती मु जस्ट टिके ब्रीफ दे परबी सो पुरी रु जतल मु मोर लाइफ स्टार्ट कली जतल मु कैरियर स्टार्ट कली मोर मु बापा आले सुशांत कुमार नायक मु मां आले बनप्रिया नायक सो से मानकर जो आशीर्वाद तांको जगु मु डांस को कैरियर करि पारिली कारण डांस को कैरियर करिया पई माने फैमिली तरफ रो बहुत बड़ा सपोर्ट दरकार सो जतल मु पुरी रे मु कैरियर स्टार्ट कली पाठा पढ़िली मु डांस धीरे धीरे सिखली बट मु डांस को कैरियर करी बोली एते बड़ के भाबी नथिली सो कारण मुझ जिमनास्टिक्स भी करूँ स्पोर्ट्स भी खेलु बट मुझे एत सक्सेसफुल पारिनी जो डांस रे आज अच्छी सो मुझ पढ़ला सरपुर मुझ पढ़ली डेली प्रोफेशनल डांस ट्रेनिंग नापी सो से मुझे बहुत गुड इंटरनेशनल डांस फॉर्म सीखिली सो जो से डांस फॉर्म सीखिली मुझे भाविली मुझे डांस फॉर्म को लेकिन कौट यूटिलाइज करी बिल्कुल एंड मो फर्स्ट मुंडे आसला जो मो माटी आ मो राज्य मुझे जी और गोटे बहुत गुडे पे इंस्पायर्ड करी डांस फॉर्म सीखे
ସୋ ଯେତେବେଳେ ମୁଁ ସେଇ ସବୁ ଡାନ୍ସ ଫର୍ମ ଇଣ୍ଟରନ୍ୟାସନାଲ ଫର୍ମ ଶିଖିକି ଆସିଥିଲି ଭୁବନେଶ୍ୱର ଆସିଲି ଭୁବନେଶ୍ୱରରେ ମୁଁ ମୋର ଗୋଟେ ସ୍କୁଲ ଖୋଲିଲି ବହୁତ ଗୋଟେ ଷ୍ଟୁଡେଣ୍ଟସ୍ ମାନଙ୍କୁ ଶିଖେଇଲି ଆଉ ଆଜିକା ଡେଟ୍ରେ 7-8 ଅଲ୍ ଦ ଲିଡିଂ ଡାନ୍ସ ଷ୍ଟୁଡିଓଜ୍ ଅଫ୍ ଭୁବନେଶ୍ୱର ସେ ସବୁ ମୋ ଛାତ୍ରମାନେ ଛାତ୍ରୀମାନେ ଖୋଲିଛନ୍ତି ଆଉ ବର୍ତ୍ତମାନ ମୁଁ ନାହିଁ ସେମାନେ ମୋତେ ମିସ୍ କରୁଛନ୍ତି ମୁଁ ଯେବେ ଆସି ସେମାନଙ୍କ ସହିତ ମିଟ୍ କରେ ସୋ ସେଠୁ ପୁଣି ଯେତେବେଳେ ମୁଁ ଆମେରିକା ଗଲି ହେରି ଭୁବନେଶ୍ୱରରୁ ଆମେରିକା ଗଲି ମୁଁ ସ୍ପେଶାଲ ଥ୍ୟାଙ୍କସ୍ ଜଣେଇବି ତରଙ୍ଗ ଚ୍ୟାନେଲକୁ ଯିଏ ମୋତେ ସବୁ ଶୋଜ୍ରେ ଡାକିକି ମୋତେ ବିଚାରକ ଭାବେ ମୋତେ ସେମାନେ ନିଯୁକ୍ତି କରନ୍ତି ଆଉ ମୋତେ ଏତେ ସୁଯୋଗ ଦେଇଛନ୍ତି ସୋ ସେଥିପାଇଁ ମୁଁ ଆଜି ଏଠି ଓଡ଼ିଶାକୁ ପ୍ରଶ୍ନ କରାହେଇଥିଲା ଯଦି ଆମେରିକା ପ୍ରଶ୍ନ କରେ ଓଡ଼ିଶାକୁ ଯେ ଆପଣ ଆମକୁ କ'ଣ ଦେଇଛନ୍ତି ଡ୍ୟାନ୍ସରେ କ'ଣ ଦେଇଛନ୍ତି ଓଡ଼ିଶା ଉତ୍ତର କରିବ ଆମେ ଗୋଟେ ସିଂହ ପଠେଇଛୁ ଆପଣଙ୍କ ପଠେଇଛୁ ବିଲକୁଲ ଏବଂ ଏଇ ମାଟିର ନାଁ ଯାହା ବି ହେଲେ ଆପଣ ସେଠି ଓଡ଼ିଆ ମାଟିର ନାଁ ଓଡ଼ିଆ ବାସ୍ନା ଯାହା ହେଲେ ବି ସେମାନେ ସେଠି ପାଇପାରୁଛନ୍ତି ବିଦେଶିନୀମାନେ ବା ବିଦେଶୀମାନେ ଏବଂ ବହୁତ ବଢ଼ିଆ ଲାଗୁଛି ଏଇଟା ଶୁଣିକି ଦିଲ୍ଲୀରେ ଆପଣ କହିଲେ ଯେ ଆପଣ ସେଠି ପୁଣି ଆଗକୁ ବଢ଼ୁଥିଲେ ଏବଂ ରିଆଲିଟି ଶୋଜ୍ ବି ଏଠି ବହୁତ ଆପଣ ହୋଷ୍ଟ କରିଛୁ ଜଜ୍ କରିଛନ୍ତି ମୁଁ ତରଙ୍ଗରେ ସବୁ ଶୋଜ୍ ହିଁ କରିଛି ଲିଟିଲ୍ ଷ୍ଟାର୍ ଥିଲା ଛୋଟ ପିଲାମାନଙ୍କ ରିଆଲିଟି ଶୋ ଥିଲା ସୋ ସେଇ ଶୋରେ ମୁଁ ଫାର୍ଷ୍ଟ ଆଜ୍ ଏ ଜଜ୍ ମୁଁ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ସୋ ସେତେବେଳେ ବହୁତ ଓଡ଼ିଶା ଲୋକମାନେ ମୋତେ ଭଲ ପାଇବା ଦେଲେ ଦେଲେ କି ଦିସ୍ ଗାଇ ହାଜ୍ ସମଥିଙ୍ଗ ଡିଫରେଣ୍ଟ ସୋ ମୁଁ ସେଇଟାକୁ କ୍ୟାରି କଲି ପୁଣି ମୋତେ 2015 ଜୁମ୍ ଓଡ଼ିଶା ଜୁମ୍ ଏଥର ନାଚିବେ ମାଆମାନଙ୍କ ଶୋରେ ମୋତେ ବିଚାରକ ଭାବେ ନିଯୁକ୍ତି କଲେ ଏତେ ବହୁତ ବଡ଼ ବଡ଼ କୋରିଓଗ୍ରାଫର୍ସ ଅଛନ୍ତି ବଟ୍ ତା ଭିତରେ ମୋତେ ଡକାଗଲା ମୁଁ ଜାଣି ମୁଁ ବହୁତ ଧନ୍ୟ ଥିଲି ସେ ସମୟରେ ମୋତେ ଡକାଗଲା ମୁଁ ମାନେ ପ୍ରଭୁ ଜଗନ୍ନାଥଙ୍କର କୃପା ଥିଲା ସୋ ତାପରେ ମୁଁ ୟୁଏସ୍ ପଳେଇଲି ଆମେରିକା ପଳେଇଲି ସେ ଆମେରିକା ଯେତେବେଳେ ମୁଁ ଗଲି ସେଠି ମୁଁ ଫାର୍ଷ୍ଟ ଭାବିଲି ଯେ ମୁଁ ଇଣ୍ଟରନ୍ୟାସନାଲ ଫର୍ମ ଶିଖାଉଥିଲି ଡେଲିରେ ମୁଁ ସେଇ ଫର୍ମସ୍କୁ ନେଇକି ଯେତେବେଳେ ମୁଁ ଓଡ଼ିଶାରେ ଇଣ୍ଟ୍ରୋଡ୍ୟୁସ୍ କଲି ବର୍ତ୍ତମାନ ମୋ ସମୟ ମୋର ମାଟି ଆମ କଳା ମୋର ଏଇଠାକର ଯେଉଁ ଗୀତ ଅଛି ଆମ ଓଡ଼ିଶାର ଯେଉଁ ସଙ୍ଗୀତ ଅଛି ତାକୁ କେମିତି ଆମେ ଆମେରିକାରେ ପ୍ରଚାର ପ୍ରସାର କରିବା ସୋ ସେଇଟା ମୋ ଟାର୍ଗେଟ୍ ଥିଲା ଆଣ୍ଡ ଦ ଫର୍ଷ୍ଟ ସଙ୍ଗ ୱାଜ୍ ଜାଇଫୁଲ ଜାଇଫୁଲ ୱାଜ୍ ଦ ଫର୍ଷ୍ଟ ସଙ୍ଗ କଥାବାର୍ତ୍ତାକୁ ଫେରିବା ଆଜି ଜଣେ ଆଚ୍ଛା ଆପଣଙ୍କୁ କ'ଣ କହିବା ଏନ୍ଆର୍ଆଇ ନା ନୋ ଏନ୍ଆର୍ଆଇ ମୁଁ ଏବେ ବି ଓଡ଼ିଆ ଅଛି ମୋ ମାଟି ଓ ମୋ ସଂସ୍କୃତିକୁ ଭୁଲିବାକୁ ଚାହୁଁନି ସେ ରକ୍ତ ଓଡ଼ିଆ ସେ ହୃଦୟ ଓଡ଼ିଆ ସେ ମନ ଓଡ଼ିଆ ଆଉ ସିଧା ୟୁ ଡୋଣ୍ଟ ବିଲିଭ୍ ମୁଁ ସପ୍ତାହକୁ ଦୁଇଥର ପଖାଳ ଖାଏ ଓକେ ସେଥିପାଇଁ ମୋ ପେଟ ଥଣ୍ଡା ଅଛି ମନ ବି ଥଣ୍ଡା ଅଛି ଆଚ୍ଛା ପଖାଳରୁ ମନେ ପଡ଼ିଲା ଆପଣଙ୍କ ଭିଡ଼ିଓରେ ବି ଆପଣ ପଖାଳ ଖାଉଛନ୍ତି ମାଆ ମୋର ମାଟି ମୋର ସବୁଠାରୁ ଆପଣାର ଯେତେ ଦୂରରେ ରହିଲେ ବି ମୁଁ ଭୁଲିପାରେ ନା ସୋ ତାପରେ ଗୋଟେ ଲାଇନ୍ ଅଛି ପଖାଳ ବିଷୟରେ ମୋ ମିଠା ଭାଷା ପଖାଳର କଂସା ଯେତେ ଦୂରରେ ରହିଲେ ବି ମୁଁ ଭୁଲିପାରେ ନା ସୋ ଗୀତ ଲେଖିଛନ୍ତି ଅରୁଣ ମନ୍ତ୍ରୀ ବିଲକୁଲ ଆଉ ଗୀତ ଗାଇଛନ୍ତି ସଂଗ୍ରାମ ବହୁତ ହି ବଢ଼ିଆ କମ୍ପୋଜିସନ୍ ଦେଇଛନ୍ତି ମ୍ୟୁଜିକ୍ର ଆସାଦ ନିଜାମ ସୋ ଏଇଟା ଗୋଟେ ବହୁତ ବଢ଼ିଆ ଟିମ୍ ୱାର୍କ ଥିଲା ଓଡ଼ିଆ ଟୋକା ଗୀତର ସୋ ଓଡ଼ିଆ ଟୋକା ପାଇଁ ଆମେ ଏଠୁ ଗୀତ ସେମାନେ ପ୍ରଡ୍ୟୁସ୍ କରି ମୋତେ ଦେଲେ ସୋ ମୁଁ ତାକୁ ସେଠି ନେଇକି ଭିଜୁଆଲ ଯେତେବେଳେ ଭିଜୁଆଲ କଲି ବିଲକୁଲ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୋ ପାଖରେ ଟିମ୍ ନାହିଁ ସେଠି ସୋ ୱାନ୍ ମ୍ୟାନ୍ ଆର୍ମି ଭଳିଆ ମୁଁ ଆଉ ମୋ ୱାଇଫ୍କୁ ଯେତେବେଳେ ମୁଁ କହିଲି ପ୍ଲିଜ୍ ତୁ ମୋର ଆକ୍ଟ୍ରେସ୍ ହେଇଯା ମୁଁ ବଞ୍ଚିଯିବି ମୁଁ ଏ ଗୀତକୁ କରିବାକୁ ଚାହୁଁଛି ସୋ ସିଏ କହିଲା ୟେସ୍ ଡେଫିନେଟଲି ଆଇ ୱିଲ୍ ଡୁ ତାପରେ ଆମେ ଗୋଟେ ଭଲ ସିନେମାଟୋଗ୍ରାଫର ଆମେ ଖୋଜିଲୁ ଆଣ୍ଡ ୱି ଗଟ୍ ଭେରି ଗୁଡ୍ ସିନେମାଟୋଗ୍ରାଫର ଯାହାର ନାଁ ହେଲା କରୁଣାକର ସେ ଆମକୁ ସପୋର୍ଟ କଲେ ଆମ ସାଙ୍ଗ ସାନନ୍ଦା ଆଣ୍ଡ ଦତ୍ତା ବି ଥିଲେ ସେଠି ଆମକୁ ସପୋର୍ଟ କଲେ ସୋ ଆମେ ନ୍ୟୁୟର୍କ ଗଲୁ ସୁଟ୍ କରିବା ପାଇଁ ଓକେ ଆଉ ଯେବେ ନ୍ୟୁୟର୍କ ଗଲୁ ନ୍ୟୁୟର୍କର ମାହୋଲ -5 ଥଣ୍ଡା ଥିଲା ଇଟ୍ ୱାଜ୍ ଭେରି ଚିଲ୍ଡ ୱେଦର ଆଉ -5ରୁ ସବୁଠୁ ବଡ଼ ଟେନସନ୍ ହେଲା ଯେତେବେଳେ ୱିଣ୍ଡ ଆସେ ଯେତେ ପବନ ଆସେ ସେଇ -5ଟା -16 ଭଳିଆ ଲାଗେ ସୋ ଆମେ ତା ଦେହରେ ଯାଇକି ସୁଟ୍ କରିଛୁ ସେ ଗୀତକୁ ଇଟ୍ ୱାଜ୍ -5ରେ ଯଦି ମୋତେ ପଚରାଯାଏ ଆପଣଙ୍କ ପାଇଁ ସବୁଥିରୁ ଫେଭରେଟ୍ ପ୍ଲେସ୍ କ'ଣ ମୁଁ କମ୍ବଳ ଭିତର ଜାଗା ହିଁ କହିବି -5 ଡିଗ୍ରୀ ଆପଣ ଚିନ୍ତା କରିପାରୁଛନ୍ତି ମାନେ 0 ବି ନୁହଁ -5 ନେଗେଟିଭ ଓ ମାଇ ଗଡ୍ ବହୁତ ହି ଚ୍ୟାଲେଞ୍ଜିଂ ଥିଲା ଏଇ କାହାଣୀକୁ ଆମେ ଆଗକୁ ବଜାୟ ରଖିବା ଆମ ଗହଣରେ ଅଛନ୍ତି ଦ ଭେରି ଫେମସ୍ କୋରିଓଗ୍ରାଫର ଅନୁପମ ଏବଂ ଜୁମ୍ବା ଖାସ୍ କରିକି ଆମେ ଚାହିଁବା ଯେ ଆପଣ ୟାକୁ ଟିକେ ବ୍ୟାଖ୍ୟା କରନ୍ତୁ ଓଡ଼ିଶାରେ ଏବେ ବି ଅନେକ ଦର୍ଶକ ଆମର ଅଛନ୍ତି ଯେଉଁମାନେ ଖାସ୍ କରିକି ବୁଝନ୍ତି ନାହିଁ ଆଜ୍ଞା ଆପଣଙ୍କୁ ଟିକେ ଇଜିଅର୍ ଭାବରେ ମୁଁ କହିରଖେ ଦାନ୍ତ ଡାକ୍ତରକୁ ବି ଡାକ୍ତର କୁହାଯାଏ ଏବଂ ଜ୍ୱର ଚେକ୍ କରିବା ଡାକ୍ତରକୁ ବି ଡାକ୍ତର କୁହାଯାଏ ଆପଣଙ୍କର ଆଖି ଦେଖିବା ଡାକ୍ତରକୁ ବି ଡାକ୍ତର କୁହାଯାଏ କିନ୍ତୁ ଯେମିତି ଡାକ୍ତରୀର ଅନେକ ଅନେକ ବିଭାଗ ଅଛି ସେମିତି ନୃତ୍ୟର ବି ଅନେକ ଅନେକ ବିଭାଗ ଅଛି ଜୁମ୍ବା ହେଉଛି ଗୋଟେ ଯାହା ଆମେ ବୁଝୁଛୁ ଇଟ୍ସ ଅ ଫିଟନେସ୍ ଫିଟନେସ୍ ପାଇଁ ଏରୋବିକ୍ସ ଇଟ୍ସ ଅ ଲେସ୍ ଡ୍ୟାନ୍ସ ମୋର୍ ଫିଟନେସ୍ ମୁଁ କହିବି ସୋ ଯେମିତି ଆମେ ଜୁମ୍ବା ବେଶୀ ଡ୍ୟାନ୍ସ ଠୁ ଅଧିକ ଏଇଟା ଫିଟନେସ୍ ୱାର୍କଆଉଟ୍ ମୁଁ କହିବି କାରଣ ଫିଟ୍ ରହିବା ପାଇଁ ଯଦି ଆମର କିଛି ମନ୍ତ୍ର ଅଛି ବର୍ତ୍ତମାନ ଯୁଗରେ ସେଇଟା ମୁଁ କହିବି ଜୁମ୍ବା ଜୁମ୍ବା ଓକେ ସୋ ଜୁମ୍ବା କଲେ ଆମର ଆମେ କାଫି ଷ୍ଟାମିନା ଆମର ଗେନ୍ ହୁଏ ଆଉ ତା ସହିତ ଆମେ କାଫି ମ୍ୟୁଜିକ୍ ଶୁଣିକି ଆମେ ଯେତେବେଳେ ଏନ୍ଜୟ କରୁ ଲାଇଫ୍କୁ ଆମେ ୱାର୍କଆଉଟ୍ ଫିଟନେସ୍କୁ ତ ଆମେ ବହୁତ ଖୁସି ରହୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଯୁଗରେ ଯେ ଆମେ ଖୁସି ରହିବା ଭଲ ଖାଇବା ଭଲ ପିଇବା ଖୁସି ରହିବା ସୋ ଖୁସି ରହିବାର ଆଉ ଗୋଟେ ମନ୍ତ୍ର ହେଲା ଜୁମ୍ବା ଜୁମ୍ବା ୱାଓ ଏଇ ଜୁମ୍ବା ଫର୍ମକୁ ଆପଣ ଏକ୍ସପର୍ଟାଇଜ୍ କରିଛନ୍ତି ଏବଂ
ତାର ଯାଦୁ ଆପଣ ଆମେରିକାରେ ମୁଁ ଜୁମ୍ବା ମୁଁ ୟୁଏସ୍ ଯେତେବେଳେ ଗଲି ସେଠି ମୁଁ ମୋର ସବୁଦା ବେସିକ୍ସ କମ୍ପ୍ଲିଟ୍ କଲି ବର୍ତ୍ତମାନ ମୁଁ ଜୁମ୍ବା ସେଠି ଟିଚ୍ କରୁଛି ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ମୁଁ ଜୁମ୍ବାରେ ମୋର ଓଡ଼ିଆ ଗୀତକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ସେଇଟା ଥିଲା ମୋର ସ୍ୱପ୍ନ ଆଉ ଗୋଟେ ଶଗଡ଼ ଗାଡ଼ି ବି ଥିଲା ଶଗଡ଼ ଗାଡ଼ି ଥିଲା ଆଉ ଗୋଟେ ଗୀତ ଥିଲା ଏବେ ରିସେଣ୍ଟଲି ମୁଁ ରିଲିଜ୍ କରିଛି ଡାମେରା ରାବି ଦେଲାରେ ଡାମେରା ରାବି ଦେଲାରେ ଆଣ୍ଡ ମ୍ୟୁଜିକ୍ ମଝିରେ ଆସିଲା କାଉ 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 ସେ ଷ୍ଟେପ୍ଟା କ'ଣ କେମିତି ଦେଲେ ଆପଣ କାରଣ କାଉ କାଉ ଆଣ୍ଡ କୋଇଲି ଦୁଇଟାକର ଶବ୍ଦ ମୁଁ ହାତରେ ଦେଇଥିଲି ସୋ ରାବି ଦେଲା କାଉ କାଉ ସୋ ବହୁତ ହି ବଢ଼ିଆ ଥିଲା ଯେତେବେଳେ ଓଡ଼ିଆ ଗୀତ ସେଠି ଆମେ ବଜେଇଲୁ ସୋ ମୋ ରୁମ ଠିଆ ହେଇଯାଇଥିଲା ଯେତେବେଳେ ଆମ ଓଡ଼ିଆ ଗୀତ ବାଜିଲା ଏତେ ବଡ ହଲ୍ରେ ଆଉ ସବୁ ଆମେରିକାନ୍ସ ମାନେ କରୁଥିଲେ ସୋ ସେଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ ଥିଲା ମତେ ନିଜକୁ ବହୁତ ଭଲ ଲାଗୁଥିଲା ଯେ ମୁଁ ଫାଇନାଲି ମୁଁ କିଛି କଲି ମୁଁ ଏକ୍ଜିକ୍ୟୁଟ୍ କଲି ନିହାତି ଏକ୍ଜିକ୍ୟୁସନ୍ସ ବିଷୟରେ ଆମେ କଥା ହଉଛେ ଆଚ୍ଛା ଯୋଉ ଖାସ କରିକି ଆପଣଙ୍କ ଯୋଉ ଟୋକା ଓଡ଼ିଆ ଟୋକା ବିଷୟରେ ଆପଣ ଯୋଉ ଭିଡିଓ କରିଛନ୍ତି ଏବଂ ଆପଣ ଏଇ ହେଡ଼ଫୋନ୍ଟା ଲଗେଇଛନ୍ତି ଏକ୍ଜାକ୍ଟଲି ତାର ରାସ୍ତା କ'ଣ ମାନେ ଫାର୍ଷ୍ଟ ମୁଁ କହିବି ଆର ଆକ୍ଚୁଆଲି ଯୋଉ ୟୁଜ୍ ଥିଲା ସେଇଟା ନ୍ୟୁୟର୍କର ଯୋଉ ଟ୍ରାଫିକ୍ ନା ସେ ଟ୍ରାଫିକ୍ରେ ଆପଣ ମ୍ୟୁଜିକ୍ ଶୁଣିପାରିବେନି ସୋ ସେଠି ମୋର କ୍ରୁ ମେମ୍ବର୍ସ ବହୁତ କମ୍ ମୁଁ ଥିଲି ଆଉ ମୋର କ୍ୟାମେରାମ୍ୟାନ୍ ଥିଲେ ମୋ ୱାଇଫ୍ ନଥିଲା ନ୍ୟୁୟର୍କରେ ତାର ସୁଟ୍ ଆଉ ଗୋଟେ ପ୍ଲେସ୍ ହେଇଥିଲା ଓକେ ସୋ ୱାନ୍ ଟୁ ଆଉ ଗୋଟେ ମୋର ସାଙ୍ଗ ଥିଲା ଯିଏ ସ୍ପିକର୍ ଖାଲି ଧରନ୍ତି ଆଉ ଟିକେ ହେଲ୍ପ କରନ୍ତି ଆମକୁ ସେଠି ଆମର କ'ଣ ହେଲା ସମସ୍ୟା ଏତେ ଥଣ୍ଡାରେ ଆଉ ଏତେ ଟ୍ରାଫିକ୍ ସାଉଣ୍ଡରେ ମୋତେ ଶୁଣାଗଲାଣି ବ୍ଲୁଟୁଥ୍ ସ୍ପିକର୍ ସୋ ସେଥିପାଇଁ ମୁଁ ପ୍ଲାନ୍ କରିଥିଲି ମୁଁ ନ୍ୟୁୟର୍କ ସୁଟ୍ କରିବା ପୂର୍ବରୁ 5 days ପୂର୍ବରୁ ମୁଁ ଯାଇକି ସେଠି ନ୍ୟୁୟର୍କ ପୁରା ବୁଲିକି ଆସିଥିଲି ଓକେ ସୋ ମୋତେ ଲାଗିଲା ମୁଁ କରିପାରିବିନି ଆଣ୍ଡ ମୁଁ ଏଇ ପ୍ରପର୍ଟି ଗୋଟେ ୟୁଜ୍ କଲି ସୋ ଏଇ ହେଡ଼ଫୋନ୍ଟା ଯେତେବେଳେ ମୁଁ କାନରେ ଲଗେଇଦେଲି ସେ ଗୋଟେ ଷ୍ଟାଇଲ୍ ବି ଆସିଲା ତା ସହିତ ଗୋଟେ ଗୀତ ବି ମୁଁ ଶୁଣିଲି ବହୁତ ଚାଲାକ ଜଣାପଡ଼ନ୍ତି ଆହୁରି କିଛିଟା ଯେମିତିକି ମୁଁ କହିଲି ପଖାଳ ଖିଆ ଆପଣଙ୍କର ଗୋଟେ ସେ ମଝିରେ ଅଛି ସେଠି ପଖାଳ ଖାଉଛନ୍ତି କିନ୍ତୁ ଚ୍ୟାଲେଞ୍ଜେସ୍ ଯେତେବେଳେ ଆମେ କଥା ହଉ କୌଣସି ବି ଗୋଟେ ଏମିତି କ୍ରିଏଟିଭ୍ ପ୍ରୋଜେକ୍ଟ ଉପରେ ମୁଭ୍ କରିବା ପୂର୍ବରୁ ଆପଣ ସୁଟ୍ କରୁଥିଲେ ପୋଲିସ ସହିତ କିଛି ପଙ୍ଗା ନାଇଁ ପୋଲିସ ସହିତ ପଙ୍ଗା କାରଣ ଯେତେବେଳେ ଆମେ ସୁଟ୍ କରୁଛୁ ଭିଡ଼ିଓ ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରୁଛୁ ସୋ ସେମାନେ ଭାବିଲେ ହ୍ୱାଟ୍ସ ଗୋଇଂ ଅନ୍ ମାନେ ଇଏ ପିଲା ସବୁଆଡ଼େ ମାନେ କୌଣସି ଜାଗା ଛାଡ଼ୁନି ନ୍ୟୁୟର୍କର ସବୁଆଡ଼େ ବୁଲି ବୁଲି କ'ଣ ସୁଟ୍ କରୁଛି କାରଣ କ'ଣ ସୋ ସିଏ ଆସିଲେ ଦୁଇଜଣ ଆସି ପଚାରିଲେ କି ଜଷ୍ଟ ଆଇ ୱି ୱାଣ୍ଟ ଟୁ ଚେକ୍ ୟୋର୍ ଫୁଟେଜେସ୍ ତ ଆମେ ତାଙ୍କୁ ଫୁଟେଜେସ୍ ଦେଖିଲୁ ଆମେ କହିଲୁ ଏଇଟା ଗୋଟେ ଆମେ ଗୀତ ତିଆରି କରୁଛୁ ଆଉ ଓଡ଼ିଶା ପାଇଁ ତିଆରି କରୁଛୁ ଓଡ଼ିଶା ହେଲା ଗୋଟେ ଭାରତର ଗୋଟେ ରାଜ୍ୟ ଆଉ ତା ପାଇଁ ଆମେ ତିଆରି କରୁଛୁ ଆଉ ଏଇ ମ୍ୟୁଜିକ୍ ଭିଡ଼ିଓ ଆମେ ଡେଡିକେଟ୍ କରୁଛୁ ଆମର ପୁରା ହୋଲ୍ ଇଣ୍ଡିଆକୁ ସୋ ସେମାନେ ଯେତେବେଳେ ଦେଖିଲେ ଫୁଟେଜ୍କୁ କହିଲେ କ୍ୟାରିଅନ୍ କିଛି ଅସୁବିଧା ନାହିଁ ଛାଡ଼ିଦେଲେ ହ୍ୟାଣ୍ଡସେକ୍ କରି ଛାଡ଼ିଦେଲେ ଦ୍ୟାଟ୍ସ ଅଲ୍ ବଟ୍ ଯେତେବେଳେ ସେମାନେ ଆସିଲେ ମୁଁ କହିଲେ ବ୍ୟାଣ୍ଡ ବାଜିଲା ମୁଁ କ୍ୟାମେରାମ୍ୟାନ୍କୁ କହିଦେଲି ବି ରେଡି ହଁ ଆଜିଠୁ ଜେଲ୍ ଆଜିଠୁ ଜେଲ୍ ଆଉ ସେଠି ଜେଲ୍ ହେଲେ ତ ଆହୁରି ଅସୁବିଧା ସୁଷମା ସ୍ୱରାଜକୁ କଲ୍ କରିବାକୁ ପଡ଼ିବ ଓ ମାଇ ଗଡ୍ ସୁଷମା ସ୍ୱରାଜକୁ କଲ୍ କରିବାକୁ ପଡ଼ିବ ବହୁତ ହ୍ୟୁମର୍ ଅଛି ଆବସୋଲ୍ୟୁଟଲି ଏଇ ହ୍ୟୁମର୍କୁ ଆହୁରି କାଢ଼ିବା ଆମେ ଆମ ଗହଣରେ ଅଛନ୍ତି ସେଇ ଶାନଦାର ସେଇ ଜାନଦାର କୋରିଓଗ୍ରାଫର ଅନୁପମ ଏବଂ ତାଙ୍କ ସହିତ କଥାବାର୍ତ୍ତା ଆମର ଜାରି ରହିଛି ଖାସ୍ କରିକି ଓଡ଼ିଶା ଆପଣ ଆସନ୍ତି ବଟ୍ ସବୁବେଳେ ତ ସମୟ ସ୍ୱଳ୍ପ ମାନେ ଥାଏ ସବୁବେଳେ ସମୟ ସୀମିତ ବିଲକୁଲ ବିଲକୁଲ ଏବଂ ଖାସ କରିକି ସେତେ ଦୂରରେ ଥାଇକି ଆପଣଙ୍କୁ ଏଇ ମାଟିର ବାସ୍ନା ଏଇ ମାଆର କଥା ଟିକେ ତ ମନେ ପଡ଼ୁଥିବ ବହୁତ ବହୁତ ଅଧିକ ମନେ ପଡ଼େ ଯେତେବେଳେ ମୁଁ ଗାଁକୁ ଗଲି ମୁଁ ଆସୁ ଆସୁ ହୋଲିରେ ଆସିଲି ତାପରେ ମୁଁ ଗାଁକୁ ଗଲି ଆଉ ଗାଁର ସେ ଗାଁର ଯେଉଁ ବାସ୍ନା ମୁଁ କହିବି ସେ ଗାଈ ସେ ଗୁହାଳ ସେ ଯେଉଁ କୁଟା ଧାନ ଆଉ ସେ ଯେଉଁ ଜମି ବିଲ ବିଲରେ ରଙ୍ଗ ଗଧୂଳିର ଏଇଟା ସୋ ବ୍ୟୁଟିଫୁଲ ମାନେ ଆପଣ ହେଉଛନ୍ତି ପ୍ରଥମ ସେ ଉଦାହରଣ ଆମେ ଏତେ ଦୀର୍ଘ ବର୍ଷ ଧରି ପଶ୍ଚିମ ସଂସ୍କୃତିକୁ ଆମେ ସେପଟର ସଂସ୍କୃତିକୁ ଆମେ ଆପଣେଇ ଚାଲିଲେ ଏଇନା ଇଟ୍ସ ଦେୟାର ଟାଇମ୍ ସେମାନେ ଏବେ ଏଇନା ଆପଣେଇବେ ଏବେ ସେମାନେ ଦେଖନ୍ତୁ ଯେ ଆମ ଭିତରେ କେତେ କମାଲର ବାତ ଅଛି ଆମେ ଆମେ କ'ଣ କ'ଣ ନ କରିପାରିବା ଏବଂ କଷ୍ଟ୍ୟୁମ୍ ବି ଆପଣଙ୍କର ବଡ଼ ଫ୍ୟାକ୍ଟର ମୁଁ ଦେଖିଛି ଅନେକ ସେମାନେ କଷ୍ଟ୍ୟୁମ୍ ବି ସେଇଭଳିଆ ପିନ୍ଧନ୍ତି ତାଙ୍କୁ ବି ସେପଟେ ଶାଢ଼ୀ ପିନ୍ଧିବାର ବହୁତ ସଉକ ଏବଂ ସେମାନେ ସେମାନେ ଜାଣିଛନ୍ତି ଆମର ଯେଉଁ ଦୁର୍ଗା ପୂଜା ହୁଏ ଆମର ଯେଉଁ ଦଶହରା ହୁଏ ସେମାନେ ଜାଣିଛନ୍ତି ଆଣ୍ଡ ଦେ ଲଭ୍ ଦିୱାଲି ଦେ ଲଭ୍ ହୋଲି ସେମାନେ ମୁଁ କଣ ତାଙ୍କୁ ମୁଁ ତାଙ୍କୁ କଣ ୱିଶ୍ କରିବି ସେମାନେ ମତେ ୱିଶ୍ କରିଦେଇଥିବେ ଶାହରୁଖ ଖାନ୍ ଅଲସୋ ଓ ମାଇ ଗଡ୍ ଦି ବିଗ୍ ଫ୍ୟାନ୍ ଅଫ୍ ଶାହରୁଖ ଅନୁଭବ ମହାନ୍ତିଙ୍କୁ ଜାଣନ୍ତି ଅନୁଭବ ମହାନ୍ତିଙ୍କୁ ଜାଣିଛନ୍ତି ସେମାନେ ଯେତେବେଳେ ଆମେ କହୁ ଯେ କାରଣ ଆମ ପାଇଁ ଶାହରୁଖ ଖାନ୍ ସେଇ ଅନୁଭବ ମହାନ୍ତିଙ୍କର ଯେତେବେଳେ ବହୁତ ଭଲ ଭଲ ଗୀତ ଅଛି ମୁଁ ଗୋଟେ ଦିନ ତାଙ୍କୁ ଗୀତ ଶୁଣିଥିଲି ବାଳୁଙ୍ଗା ଟୋକା ଭାଉଜଙ୍କୁ ଆପଣ ବହୁତ ଭଲ ପାଆନ୍ତି ନିଶ୍ଚିନ୍ତ ଭଲ ପାଏ ଟିକେ ଫ୍ୟାମିଲି ବିଷୟରେ ଜାଣିବା ମୋର ଗୋଟେ 5 ବର୍ଷର ପୁଅ ଅଛି
ସେ ସେଠି ସ୍କୁଲ ପଢ଼ୁଛି ଆଉ ମାଇ ୱାଇଫ୍ ସେ ସଫ୍ଟୱେୟାର ଇଞ୍ଜିନିୟର ସେ ସେଠି ଚାକିରି କରୁଛି ଆଉ ମୁଁ ବିନ୍ଦାସ ମୁଁ ଡାନ୍ସ କରେ ମୁଁ ଖାଏ ନାଚେ ଗୀତ ଗାଏ ଏନ୍ଜୟ କରେ ଏବଂ ନଚାନ୍ତି ମଧ୍ୟ ନଚାନ୍ତି ମୋର ପେଶା ହେଲା ମୁଁ ନାଚିବି ଆଉ ନଚେଇବି ନଚେଇବେ ଆଉ ସାରା ଦୁନିଆକୁ କେବେ ପିଲାଦିନେ ଆପଣ ଭାବିଥିଲେ ଯେ ଆମେରିକା ପର୍ଯ୍ୟନ୍ତ ପହଞ୍ଚିଯିବି ଆଉ ନେଭର ନେଭର କେବେ ଭାବିନଥିଲି ସେଇଟା ଗୋଟେ ସ୍ୱପ୍ନ ମୋ ପାଇଁ ଥିଲା ମୁଁ ଖାଲି ଭାବୁଥିଲି ଛୋଟବେଳେ ଯେ ମୁଁ ଡାନ୍ସ କରିବି ମୁଁ ଡାନ୍ସ ଶିଖେଇବି ବଟ୍ ମୁଁ ଏତେ ଦୂରକୁ ଆସିବି ମୁଁ କେବେ ଭାବିନଥିଲି ମୁଁ ଭାବୁଛି ତା ପାଇଁ ମୋର ବାପା ବୋଉ ଆଉ ମୋର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ନିଶ୍ଚିତ ଭାବରେ ଯଦି ଆପଣଙ୍କୁ କୁହାଯାଏ ଆମେରିକା ଛାଡ଼ି ଦିଅନ୍ତୁ ଏଇନା ଓଡ଼ିଶାରେ ଆସିକି ଓଡ଼ିଶା ପାଇଁ କିଛି କରନ୍ତୁ କରିବେ କି ଆପଣ ମୁଁ ନିଶ୍ଚିନ୍ତ ଆସିବି ନିଶ୍ଚିନ୍ତ କରିବି ମୁଁ ଭାବୁଛି ବୋଧେ ମୁଁ ଓଡ଼ିଶାରେ ରହିକି ଯେତିକି କରୁଥିଲି ଆମେରିକାରେ ରହିକି ମୁଁ ତାଠୁ ଅଧିକ କରୁଛି ମଜା ବହୁତ ହୁଏ ସେପଟେ ସେପଟେ ମଜା ହୁଏ ବହୁତ ବଟ୍ ସେଠି ଥଣ୍ଡା ଯେତେବେଳେ ଆସେ ନା ସେ ଲାଇଫ୍ଟା ଟିକେ ଆମକୁ ଫ୍ରିଜ୍ ହେଇଯାଏ ବାହାରକୁ ବାହାରିପାରିବେନି ଆପଣ କିଛି କରିପାରିବେନି ସୋ ସେଇ ଥଣ୍ଡା ସମୟରେ ଟିକେ କଷ୍ଟ ହୁଏ ବଟ୍ ଯେତେବେଳେ ସମର ଆସେ ଫଲ୍ ସିଜନ୍ ଆସେ ଲାଇଫ୍ ଇଜ୍ ସୋ ବ୍ୟୁଟିଫୁଲ୍ ଦେୟର୍ ବଟ୍ ମୁଁ ଏଇ ଆମ ଓଡ଼ିଶାର ସେ ବର୍ଷା ଦିନଟା ମୁଁ ସବୁଠୁ ଅଧିକ ମିସ୍ କରେ କାରଣ ଆମ ଓଡ଼ିଶାର ଯେଉଁ ବର୍ଷା ସେ ଯେଉଁ ବର୍ଷା ଯେତେବେଳେ ମାଟିରେ ପଡ଼େ ନା ତାର ଯେଉଁ ସ୍ମେଲ୍ଟା ଆଇ ଅଲୱେଜ୍ ମିସ୍ ଦାଟ୍ ସେଇଟା କିନ୍ତୁ ସତ କଥା ଆମେ ସମସ୍ତେ ଯେତେ ଯେତେ ଆମେ ପୃଥକ ହେଇଗଲେ ମଧ୍ୟ ଯେତିକି ଦୂରକୁ ଚାଲିଗଲେ ମଧ୍ୟ ସେ ମାଟିର ବାସ୍ନାଟି ନିହାତି ଆମକୁ ଟାଣି ଆଣିଥାଏ ମୁଁ ଏବେ ବି କହୁଛି ମୁଁ ଏତେ ଥର ଡାଲମା ଟ୍ରାଏ କରୁଛି ବଟ୍ ମୋ ମାଙ୍କର ଡାଲମା ମୁଁ ଏବେ ପର୍ଯ୍ୟନ୍ତ ମୁଁ ଟ୍ରାଏ କରୁନି ଭାଉଜଙ୍କର ରୋଷେଇ କେମିତି ଏଥିରୁ ମନେ ପଡ଼ିଲା ସି ଇଜ୍ ଭେରି ଗୁଡ୍ ଆଟ୍ ସେ ଯେହେତୁ ବେଙ୍ଗଲୀ କାରଣ ପାଖରେ ତ ଆପଣ ନାହାନ୍ତି ଯେ କହିଦେବି ଯାଇକି ଖାଇ ଆସିବି କେବେ ଦିନେ ଆମେରିକା ସେ ଭଲ ମାଛ ରୋଷେଇ କରନ୍ତି ଆଚ୍ଛା ସୋ ଆଉ ଫ୍ରାଇଡ୍ ରାଇସ୍ ବହୁତ ଭଲ କରନ୍ତି ମସରୁମ୍ ହଉ ପନିର ହଉ ବହୁତ ଭଲ ଆଇଟମ୍ କରନ୍ତି ସେ ଯାହା ହଉ ମୋର ମାନେ ଆମେ ଆଜ୍ ଏ କୋରିଓଗ୍ରାଫର ମୁଁ ଭାବୁଛି ମୋର ଖାଇବାଟା ଯଦି ସବୁ ଠିକ୍ ରହେ ନା ତ ମନଟା ବି ଠିକ୍ ରହିବ ସୋ ସି ଇଜ୍ ଭେରି ଗୁଡ୍ ଆଟ୍ ଦାଟ୍ ଆଣ୍ଡ ସି ଇଜ୍ ଅଲ୍ସୋ ଭେରି କେୟାରିଂ ମୋର ପିଲାକୁ ସେ ବହୁତ ଭଲ ରଖନ୍ତି ଆଉ ଆମ ଫ୍ୟାମିଲିକୁ ଆମେ ବହୁତ ଖୁସିରେ ରହୁ ସୋ ହ୍ୱିଚ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଏବଂ ଆପଣଙ୍କ ସେ ଗୀତରେ ସେ ଯେଉଁ ପ୍ରଥମ ଦୁଇ ଲାଇନ୍ଟି ଅଛି ମୁଁ ପରଦେଶୀ ଚଢ଼େଇ ଉଡ଼ିବାର ସ୍ୱପ୍ନ ନେଇ ଉଡ଼ି ଯାଏ କାହା ପାଇଁ ଜାଣିନା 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 ମୁଁ ପରଦେଶୀ ଛଡ଼େଇ ୱାଃ କ୍ୟା ବାତ୍ ହୃଦୟ ଜଣି ନେଲେ ତେବେ ଆଗାମୀ ଥର କେବେ ଆସିଲେ ନିହାତି ଆପଣଙ୍କୁ ବହୁତ ସାରା ଗୀତ ବି ଆମେ ଶୁଣିବୁ ଆଜି ତ କଥାବାର୍ତ୍ତାରେ କେମିତି ସମୟ ପାରିଗଲା ଜଣା ପଡ଼ିଲାନି ବଟ୍ ଥ୍ୟାଙ୍କ ୟୁ ସୋ ମଚ୍ ଫର୍ କମିଂ ମୁଁ ବହୁତ ଏନ୍ଜୟ କଲି ଥ୍ୟାଙ୍କସ୍ ସିଦ୍ଧାର୍ଥ ଫର୍ କଲିଂ ମି ଫର୍ ଇନ୍ଭାଇଟିଂ ମି ଇନ୍ ଦିସ୍ ଶୋ ବହୁତ ମୁଁ ଏନ୍ଜୟ କଲି ଥ୍ୟାଙ୍କ ୟୁ ସୋ ମଚ୍ ଅନୁପମ ଆପଣଙ୍କ ଭଳି ପ୍ରତିଭା ଓଡ଼ିଶା ମାଟିରେ ଆହୁରି ଜନ୍ମ ନିଅନ୍ତୁ ଏବଂ ଓଡ଼ିଶା ମାଟିରୁ ଏମିତି ପ୍ରତିଭା ଜନ୍ମ ନେଇ ଆମେରିକା କ'ଣ ବିଶ୍ୱର ପ୍ରତ୍ୟେକଟି ସେଇ କୋଣ ଅନୁକୋଣରେ ନିଜର କଳା ନିଜର ସଂସ୍କୃତିର ଯାଦୁ ଏମିତି ପ୍ରସାର କରୁଥାନ୍ତୁ ତେବେ ଆଜି ଦିଲ୍ ଦୋସ୍ତି ମ୍ୟୁଜିକ୍ରେ ସମୟ ସମାପ୍ତ ଯେହେତୁ ହେଇଯାଇଛି ଆପଣଙ୍କଠୁ ବିଦାୟ ନେବା ଅନୁପମଙ୍କଠୁ ବିଦାୟ ନେବା ସମସ୍ତଙ୍କୁ ବିଦାୟ ନେଇ ଆପଣଙ୍କର ମଙ୍ଗଳ କାମନା କରି ଦେହକୁ ସୁସ୍ଥ ରଖନ୍ତୁ ହେଲ୍ଦି ରୁହନ୍ତୁ ଏବଂ ଦେଖୁଥାନ୍ତୁ ଆପଣଙ୍କ ଫେଭରେଟ୍ ଶୋ ଦିଲ୍ ଦୋସ୍ତି ମ୍ୟୁଜିକ୍ ବାଏ ଟେକ୍ କେୟାର୍